ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ସନ୍ଧ୍ୟାରେ ବସିବ। ମହାମାରୀ କରୋନା ପାଇଁ ପୂର୍ବ ଭଳି ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ଯୋଗେ ହେବ। ସନ୍ଧ୍ୟା 6:45ରେ ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଣାଯିବାର ରହିଛି। ଏହାସହ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଣାଯିବାକୁ ପ୍ରସ୍ତାବ ରହିଛି। ଫୁଲବାଣୀ ଏବଂ କୋରାପୁଟ ମେଡିକାଲ କଲେଜ ପାଇଁ ହଜାରେ କୋଟିର ଟେଣ୍ଡର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ବରଗଡ଼ରେ 2ଟି ପାନୀୟ ଜଳ ପ୍ରକଳ୍ପ ସହ ଗୃହ, ସାଧାରଣ ପ୍ରଶାସନ ଓ ଜଳସମ୍ପଦ ବିଭାଗର କେତେକ ପ୍ରସ୍ତାବ, ଆଇନ ବିଭାଗ ସହିତ ସ୍ୱାସ୍ଥ୍ୟ, ପୂର୍ତ୍ତ, ନଗର ଉନ୍ନୟନ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରାଯାଇପାରେ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଏବଂ ପଞ୍ଚାୟତରାଜ ବିଭାଗର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ ବୋଲି ଆଶା କରିପାରିବା, ଠିକ୍ ସେହିପରି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଆସିପାରେ ଆଇନ। ଏହା ସହିତ ଆଉ କେଉଁ କେଉଁ ଯଦି କହିବା ପ୍ରସ୍ତାବ ଉପରେ ଆମେ ଆଶା କରିପାରିବା କି ତାହା ଆଜି ଅନୁମୋଦନ ହୋଇପାରିବ? ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତେବେଳେ 6:45 ସମୟରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ, ସେ ସମୟରେ ଜାଣିଛନ୍ତି କୋରୋନା କାଳ ହେତୁ ଗୋଟେ ତାର ଭିଡ଼ିଓ କନଫରେନ୍ସ ଏରିଆରେ ପ୍ରଥମ ହିଁ କ୍ୟାବିନେଟ୍ ବୈଠକ ଆୟୋଜିତ ହେଇ ଆସୁଛି। ଆଜି ମଧ୍ୟ ଯେହେତୁ କୋରୋନା କଟକଣା ବର୍ତ୍ତମାନ ରହିଛି, ତା ସହିତ ମୁଖ୍ୟମନ୍ତ୍ରୀ ବାହାରକୁ ଅଧିକ ଆସିପାରୁନାହାନ୍ତି, ତେଣୁ ଏତିକି ଭାବରୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ନବୀନ ନିବାସରେ ହିଁ ଭିଡ଼ିଓ କନଫରେନ୍ସ ଏରିଆରେ ବୈଠକ ଅଧ୍ୟକ୍ଷତା କରିବେ ଏବଂ ଅନ୍ୟ ତମାମ ମନ୍ତ୍ରୀମାନେ ସଚିବାଳୟ ପରିସର ଅର୍ଥାତ୍ ମୁକ୍ତା ଭବନରେ ରହିବେ। ତା ସହିତ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରାୟ 10ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବାର ଯାହା ସମ୍ଭାବନା ରହିଛି, ତନ୍ମଧ୍ୟରେ ଆପଣ ଦେଖିବେ ଯେମିତି ଆପଣ ନିଜେ ମଧ୍ୟ କହୁଥିଲେ ଯେ ଶ୍ରୀମନ୍ଦିର ସରି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଣାଯିବାକୁ ଗୋଟେ ପ୍ରସ୍ତାବ ରହିଛି। ଆପଣ ଜାଣିଛନ୍ତି କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏକାମ୍ର କ୍ଷେତ୍ର ଅର୍ଥାତ୍ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ପରିସର ପରିଦର୍ଶନ କରିଥିଲେ, ସେ ସମୟରେ ଘୋଷଣା କରିଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଅଣାଯିବ। ଆଜି ସେଭଳି ଏକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅଣାଯିବା ପାଇଁ ପ୍ରସ୍ତାବ ରହିଛି। ତା ସହିତ ଆପଣ ଦେଖିବେ ଯେହେତୁ କୋରୋନା ସମୟ ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ର ଏବଂ ପଞ୍ଚାୟତରାଜ ବିଭାଗ ଏ ଦୁଇଟି କ୍ଷେତ୍ର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ପଞ୍ଚାୟତରାଜ ବିଭାଗରେ କିଭଳି ଲୋକମାନଙ୍କୁ ଅଧିକ ଅଧିକ ଯୋଡ଼ି ହେବ, କିଭଳି ଲୋକମାନଙ୍କୁ ଅଧିକରୁ ଅଧିକ କାମ ଦେଇ ହେବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତାବ ଆଗତ କରାଯିବ। ତା ସହିତ ସ୍ୱାସ୍ଥ୍ୟ ବିଭାଗରେ ଭିତ୍ତିଭୂମିର ସାଧନ କିଭଳି ବଢ଼ାଯିବ, ସେ ନେଇ ମଧ୍ୟ କିଛିଟା ପ୍ରସ୍ତାବ ରହିଛି। ଅନ୍ୟପଟେ ଆପଣ ଦେଖିବେ ପଞ୍ଚାୟତ ବିଭାଗ ଯୋଉ ପାନୀୟ ଜଳ ବିଭାଗ ରହିଛି, ପାନୀୟ ଜଳ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରସ୍ତାବ ରହିଛି, ତାପରେ ମଧ୍ୟ ମରିବା ଯିବ। ତା ସହିତ କିଛି ବଡ କଥା ହଉଛି ଯୋଉ କୋରାପୁଟ ଏବଂ ଅନ୍ୟପଟେ ଦେଖିବେ ଫୁଲବାଣୀ ଏଇ ଦୁଇଟି ଯୋଉ ମେଡିକାଲ କଲେଜ ପାଇଁ ଆଜି ମଧ୍ୟ ଟେଣ୍ଡର ଯୋଉ ପ୍ରସ୍ତାବ ରହିଛି ତାକୁ ମଞ୍ଜୁରୀ ମିଳିବା ନେଇ ମଧ୍ୟ ଗୋଟେ ସୂଚନା ମିଳିଛି। ତା ସହିତ କୃଷି ବିଭାଗ ହଉ, ନଗର ଉନ୍ନୟନ ବିଭାଗ ହଉ, ଆଇନ ବିଭାଗ ହଉ, କିମ୍ବା ଜଳସମ୍ପଦ ବିଭାଗ ହଉ, ସାଧାରଣ ପ୍ରଶାସନ ବିଭାଗ ହଉ, ଏଭଳି ତମାମ ବିଭାଗର କିଛି କିଛି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଯଦି ତମାମ ଉପରେ କହିବା ପ୍ରାୟ 10ଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିପାରେ। ନିହାତି ଦିବ୍ୟ, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ, ତାପରେ ମଧ୍ୟ ସମସ୍ତ ନଜର ରହିଛି, 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା।